ନମସ୍କାର, ଆପଣଙ୍କୁ ସମ୍ବଲପୁରର ସ୍ୱାଗତ। ସମ୍ବଲପୁରର ସ୍ୱାଗତ। ସମ୍ବଲପୁର ବର୍ତ୍ତମାନ ଉତ୍ସବ ମୁଖର ଅଛି। ଶୀତଳ ଷଷ୍ଠୀ ଯାତ୍ରା ସମ୍ବଲପୁରରେ ଆଜିଠାରୁ ଆରମ୍ଭ ହୋଇଯାଉଛି। ଶୀତଳ ଷଷ୍ଠୀ ଯାତ୍ରା, ଆମେ ଅଛୁ ବର୍ତ୍ତମାନ ସମ୍ବଲପୁରର ଏନଗୁହା ଛକରେ, ଏନଗୁହା GM କଲେଜ ପାଖରେ। ଶୀତଳ ଷଷ୍ଠୀ ଯାତ୍ରାକୁ ରାତି ସାରା ଆଜି ଲୋକ ଉପଭୋଗ କରିବେ। ଆଉ ଆମ ସହିତ ଅଛନ୍ତି ଡକ୍ଟର ସୁରେନ୍ଦ୍ର କୁମାର ଡୁଙ୍ଗୁରୀ। ସାର୍ ନମସ୍କାର। ନମସ୍କାର ନମସ୍କାର। ଆପଣ ବି ଯାତ୍ରା ଦେଖୁଛନ୍ତି? ନାଇଁ ନା, ଯାତ୍ରା ଦେଖା ହେଉନି, ଏଇଟା କାମ ସାରିକିରି ଆସୁଛି। ହଁ, ମୁଁ ଆପଣଙ୍କୁ ଦେଖୁଛି। ଇଏ ହେଉଛନ୍ତି ଡକ୍ଟର ସୁରେନ୍ଦ୍ର କୁମାର ଡୁଙ୍ଗୁରୀ, ସର୍ଜରୀ ସ୍ପେଶାଲିଷ୍ଟ। ସେ ଆଜି ଅଛନ୍ତି ଆମ ସହିତ, ଆଉ ଆମେ ତାଙ୍କ ସହିତ ଟିକେ ବୁଲିବା, କଥାବାର୍ତ୍ତା କରିବା, ଆଉ ଆପଣଙ୍କୁ ଦେଖେଇବୁ ଆମେ ଯାତ୍ରାର ହାଲଚାଲ। ଆପଣ ସାର୍, ବର୍ତ୍ତମାନ ଆମେ ଏଇଟା ଲାଇଭ୍ କରୁଛୁ, ଆଉ ସାର୍ଙ୍କ ସାଙ୍ଗରେ ବି ଟିକେ କଥାବାର୍ତ୍ତା କରିବା, ସାର୍ଙ୍କର ଆଲୋଚନା ଦେଖିବା। ଇଏ ହେଉଛି ସମ୍ବଲପୁରର ଗୋଟେ ଛକ, ଯେଉଁଟାକି ଗୋଟେ ପ୍ରାଇମ୍ ଛକ, ଯେଉଁ ଛକରେ ଆପଣ ଏଇ ଛକରୁ ଟାଉନ୍ ଭିତରକୁ ଯିବେ, ଆଉ ଆମେ ଆପଣଙ୍କୁ ଦେଖେଇବୁ ରାତି ସାରା ଆଜି ଯାତ୍ରା ଚାଲିବ। କିନ୍ତୁ ଏଇ ଯେଉଁ ଛକ ଅଛି, ଏଇ ଜାଗାରେ ଗହଳି ନାହିଁ, କିନ୍ତୁ ଆପଣ ଗାଡ଼ି ମଟର ଦେଖିଲେ ଜାଣିପାରୁଥିବେ ପୁରା ଟୋଟାଲ ସମ୍ବଲପୁରର ଜନତା ଚଳଚଞ୍ଚଳ ଅଛନ୍ତି। ସାର୍, ସମ୍ବଲପୁରରେ ଆପଣ ସାର୍ କେତେ ଦିନ ହେଲା ରହିଲେଣି? ମୁଁ ତ ରହିଲିଣି 22-22 ବର୍ଷ ହେଲାଣି। 22-22 ବର୍ଷ ହେଲା? ହଁ, 22-22 ବର୍ଷ ହେଇଗଲାଣି। ଆଉ ଯାତ୍ରା ଟାଇମ୍ଟା କେମିତିଆ ଲାଗେ? ଯାତ୍ରା ଟାଇମ୍ରେ ବହୁତ ଭିଡ଼ ହୁଅନ୍ତି। ହଁ, ଆଉ 3-4 ଦିନ ଧରିକିରି ଚାଲେ ଏମିତି। ହଁ ହଁ, ଆଉ ବାହାଘର ହୁଏ, ଶିବ ପାର୍ବତୀ। ମୁଁ ଆପଣଙ୍କୁ ଏଠି କହିଦେଉଛି, ସାର୍ ବି ଯାହା କହିଲେ, ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରାର ମହାତ୍ମ୍ୟ ଟିକେ ଅଲଗା। ଏଠି ଲୋକମାନେ କନ୍ୟା ପିତା ହୁଅନ୍ତି, ନାଇଁ ସାର୍, ପରିବାର ଗୋଟେ ପରିବାର ଦମ୍ପତି କନ୍ୟା ପିତା ହୁଅନ୍ତି। ସେମାନେ ମା ପାର୍ବତୀ, ଜଗତ ଜନନୀ ପାର୍ବତୀଙ୍କୁ ନିଜର କନ୍ୟା ରୂପରେ ଆଣନ୍ତି, ଆଉ ଘରେ ତାଙ୍କୁ ଝିଅ ବାହାଘର କଲା ଭଳିଆ ଝିଅ ବିଦା କରନ୍ତି। ସାର୍, ଆପଣ ମାନେ କେତେ ଦିନରୁ ଏକ୍ସପିରିଏନ୍ସ ଏଇଟା? ମୋର ହେଇଗଲାଣି 15-20 ବର୍ଷ ହେଇଗଲାଣି ସମ୍ବଲପୁରରେ। ହଁ, ଆଉ ଏଇ ପ୍ରକାର ଗୋଟେ ବଡ଼ ଧରଣର ଯାତ୍ରା ଚାଲେ। ହଁ, ଆଉ 3-4 ଦିନ ଧରିକିରି ରାତି ସାରା ପୁରା ଚାଲିଥାଏ। ହଁ, ମୁଁ ଆପଣଙ୍କୁ ଦେଖାଉଛି, ଆମ ସାମ୍ନାରେ ଅଛନ୍ତି ଡକ୍ଟର ସୁରେନ୍ଦ୍ର କୁମାର ଡୁଙ୍ଗୁରୀ, ସର୍ଜରୀ ସ୍ପେଶାଲିଷ୍ଟ। ଏଇ ଛକରେ ତାଙ୍କୁ ମୁଁ ଭେଟିଲି, ସେ ଗୋଟେ ପେସେଣ୍ଟ ଦେଖିକିରି ଫେରୁଥିଲେ, ଏଇଆ ତ ସାର୍? ଆଜ୍ଞା ଆଜ୍ଞା। ହଁ, ଆପଣ କେଉଁଠିକି ଯାଇଥିଲେ ଏଇଟା? ମୁଁ ଯାଇଥିଲି ବୁଢ଼ାରାଜା ଟିକେ ପେସେଣ୍ଟ ଦେଖିବା ପାଇଁ। ଆଚ୍ଛା ଆଚ୍ଛା। ଆଉ ସେଠୁ ଆସିଲା ଆପଣଙ୍କ ଭେଟ ହେଲା। ଆଉ ଆମେ ସାର୍ ବର୍ତ୍ତମାନ ମେଡ଼ିକାଲ କାର୍ଯ୍ୟକ୍ରମ ଗୋଟେ ଆରମ୍ଭ କରୁଛୁ, ଦେଖୁଛନ୍ତି କିଛି ଲାଇଭ୍ ମେଡ଼ିକାଲ କାର୍ଯ୍ୟକ୍ରମ? ମାନେ ବିଭିନ୍ନ ଡକ୍ଟରଙ୍କ ପାଖକୁ ଯାଉଛି ଆପଣଙ୍କୁ ଦେଖୁଛନ୍ତି? ହଁ, ସେଇଟା କେମିତି କେମିତି ଆପଣଙ୍କୁ? ସେଇଟା ଭଲ ଲାଗୁଛି। ହଁ, ତାଙ୍କର ସବୁ ଜିନିଷ ଆମେ ଜାଣିପାରୁଛୁ। ଆଉ ଯେଉଁ ସାର୍ଙ୍କର ପାଖକୁ ଯାଉଛନ୍ତି, ଆମେ ଗୋଟେ ନେଟୱାର୍କଟା ସାର୍ ତିଆରି କରିବାକୁ ଚାହୁଁଛୁ, ହେଲ୍ଥ ନେଟୱାର୍କ ଗୋଟେ କରିବାକୁ ଚାହୁଁଛୁ, ଯେ ହଠାତ୍ କାହାର କିଛି କ'ଣ ଗୋଟେ ଯଦି ଅସୁବିଧା ହେଇଗଲା, କ'ଣ ହେଇଗଲା, ଆମର ଯେତିକି ଲୋକ ଅଛନ୍ତି, ଡାକ୍ତର ଅଛନ୍ତି, ଯେଉଁମାନେ ଆମର ସଂସ୍ପର୍ଶରେ ଅଛନ୍ତି, ସେମାନଙ୍କୁ ଆମେ ଗୋଟେ ନେଟୱାର୍କ କରିକିରି କରିବୁ। ଆଉ ଆପଣ ତ ଗୋଟେ ସିନିୟର ଡକ୍ଟର ସ୍ପେଶାଲିଷ୍ଟ ଅଛନ୍ତି ବର୍ତ୍ତମାନ, ନାଇଁ କି ସାର୍? ମାନେ ସର୍ଜରୀ ସ୍ପେଶାଲିଷ୍ଟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ। ଆଉ ଆପଣଙ୍କର କୋପରେସନ ଆମକୁ ଦରକାର, ଏମିତି ରାତିରେ ବେଳେବେଳେ ହଇରାଣ କରିବୁ? ଏଇଟା ହେଉଛି ସମ୍ବଲପୁର ସହର, ମୁଁ ଆପଣଙ୍କୁ ଦେଖାଉଛି ସମ୍ବଲପୁର ସହରର ଏକ ଛକ, ଏନଗୁହା ଛକ ଆକୁ କହନ୍ତି। ଆଉ ଏଇଠି ଆମେ ଠିଆ ହେଇକି ଡକ୍ଟର ସୁରେନ୍ଦ୍ର ଡୁଙ୍ଗୁରୀଙ୍କୁ ଭେଟିଲୁ। ଆଉ ସାର୍ କୁହନ୍ତୁ, ଆପଣଙ୍କ ଅଭିଜ୍ଞତା ଟିକେ କୁହନ୍ତୁ। ଆଉ ଯେଉଁମାନେ କମେଣ୍ଟ ଦେଇଛନ୍ତି ସାର୍, ମୁଁ ଟିକେ ପଢ଼ିଦେଉଛି, ସେମାନେ ବି ଖୁସି ହେବେ। ଶମ୍ଭୁ ଭାଇ ଲେଖିଛନ୍ତି, ସୋ ନାଇସ୍ ସୋର ବୋଝା ଲେଖିଛନ୍ତି, ସୋ ନାଇସ୍ ପିକ୍ଚର। ଆଉ ଆମର ଗୁଲଗୁଲିଆ ଡାକ୍ତର ବି ଅଛନ୍ତି ପାଖରେ, ଡକ୍ଟର ସୁରେନ୍ଦ୍ର ଡୁଙ୍ଗୁରୀ, ବହୁତ ରୋମାଣ୍ଟିକ, ଆଉ ବହୁତ ଗୀତ ବି ଗାଆନ୍ତି, କମେଡ଼ି ବି କରନ୍ତି ଷ୍ଟୁଡେଣ୍ଟ ଟାଇମ୍ରେ। ବର୍ତ୍ତମାନ ବି ସେ ତାଙ୍କର ଆକ୍ଟିଂ ପାକ୍ଟିଂ ସବୁଥିରେ ତାଙ୍କର ସୌକ ଅଛି। ମାଧବ ଚନ୍ଦ୍ର ନାୟକ ଲେଖିଛନ୍ତି, ନାଇସ୍। ଆଉ ଜଗରତ ସରଙ୍ଗୀ ଲେଖିଛନ୍ତି, ଭାଇ କ'ଣ ଯାତ୍ରା ଭଲ ହେଉଛି? ଆରେ ବଢ଼ିଆ, ଝକାସ ବିନ୍ଦାସ, ଚମତ୍କାର ହେଉଛି ସାର୍। ଯାତ୍ରା କେମିତି ହେଉଛି ଆରମ୍ଭ ହେଇଗଲାଣି? ଆରମ୍ଭ ହେଇଗଲାଣି ଯାତ୍ରା। ଆମେ ସାର୍ ଯିବା ଗୋଟେ ବାହାଘରକୁ ଯିବା। ହଁ, ବାହାଘରକୁ ଗଲେ ହବ ଗୋଟେ ଆମ ବାହାଘରକୁ ଆପଣମାନଙ୍କୁ ବର୍ତ୍ତମାନ ଆମେ ନେଇଯିବା ଜଗନ୍ନାଥ କଲୋନୀରେ, ଗୋଟେ ବାହାଘର ହେଉଛି, ସେଠିକି ଯିବା ଟିକେ, ବାହାଘର ଦେଖେଇବୁ ଆପଣଙ୍କୁ। ବାହାଘର ନୁହଁ, ସେଇଟା ହେଉଛି ଯାତ୍ରା, ଆଉ ସେଇଟା ହେଉଛି ଏକ ପରମ୍ପରା। ଆଉ ହେମନ୍ତ ବୁଧାକ ଲେଖିଛନ୍ତି, ସୋ ନାଇସ୍। ଅଶ୍ୱିନୀ କୁମାର ଭେଲ ଲେଖିଛନ୍ତି, ୱେଲକମ୍ ଟୁ ସମ୍ବଲପୁର ସାର୍, ହାପି ଶୀତଳ ଷଷ୍ଠୀ। ଧନ୍ୟବାଦ ଅଶ୍ୱିନୀ କୁମାର ବେହେର,
ବେହେରା ଆପଣଙ୍କୁ ବି ହାପି ଶୀତଳ ଷଷ୍ଠୀ। ଆଉ ଆମେ ସାର୍ କୁହନ୍ତୁ ଆଉ କ'ଣ କିଛି ଅଭିଜ୍ଞତା କୁହନ୍ତୁ। ଓମ୍ ପ୍ରକାଶ ଲେଖିଛନ୍ତି ନାଇସ୍ ଆଜ୍ଞା। ଆଉ ଆପଣ ଆଜିଠୁ ତ ଆରମ୍ଭ ହେଇଗଲା ଯାତ୍ରା, ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି? ଆପଣ ନାଇଁ ମୋର ତ କାର୍ଯ୍ୟକ୍ରମ ମୋର ଘରେ ଗେଷ୍ଟ ଭର୍ତ୍ତି, ହଁ ଗେଷ୍ଟ ମାନେ ସବୁ ଆସନ୍ତି। ଏଇଟା ଗୋଟେ ଇଏ ଯେ ଏଇଟା ପୁରା ବାହା ହେଲା ଭଳିଆ, ଶିବ ପାର୍ବତୀକୁ ବାହା କଲା ମାନେ ବାହା ଯେଉଁ କରାଯାଉଛି ଏଇଟା ଘରର ଗୋଟେ ବାହା କଲା ଭଳିଆ। ସମ୍ବଲପୁର ସହରର ଯେତେ ରହିଛନ୍ତି ତାଙ୍କର ଗେଷ୍ଟ ଗୁଡ଼ାକ ସବୁ ଆସନ୍ତି, ଆଉ ଭିଡ଼ ପ୍ରଚୁର ଭିଡ଼ ହୁଏ, ଆଉ ଏଇ ହିସାବରେ ଏଇଟା ଚାଲି ଆସିଛି। ଆଉ ସାର୍ ଚାଲନ୍ତୁ ଯିବା ଟିକେ ମୋଟରସାଇକେଲରେ, ହଁ ଗୋଟେ ମୋଟରସାଇକେଲରେ ଯିବା। ଆମେ ଯିବା ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ କଲୋନୀ ଭିତରକୁ ଟିକେ ଯିବା। ସେଠି ଯୋଡ଼େ ବାହାଘର ହେଉଛି, ନିମନ୍ତ୍ରଣ ବି ଅଛି, ଆପଣମାନଙ୍କୁ ବି ନିମନ୍ତ୍ରଣ ଅଛି। ଆମେ ବାହାରୁ ବାହାରୁ ଦେଖେଇବା, ଆଉ ଆପଣଙ୍କୁ ଗୋଟେ ବାହାଘରକୁ ନେଇକି ଯାଉଛି ମୁଁ, ଯେଉଁ ବାହାଘର କି ଆଲୌକିକ ବାହାଘର କହିପାରନ୍ତି, ଦେବ ବାହାଘର କହିପାରନ୍ତି, ଆଉ ବାବା ବାବା ପରମ ପିତା ଆମର ମହାଦେବଙ୍କ ବାହାଘର କହିପାରନ୍ତି। ନାଇଁ ଆମେ ଯିବା ସାର୍ ଶିବ ପାର୍ବତୀଙ୍କ ବାହାଘର। ସେ ବାହାଘର ଆଜି ରାତିରେ ହେବ, ବାହାଘର ହେବ, ସେଥିରେ ବରଯାତ୍ରୀ ଆସିବେ, ଆପଣମାନଙ୍କୁ ବି ନିମନ୍ତ୍ରଣ ଅଛି। ଦୁର୍ଯ୍ୟୋଧନ ମେହର ଲେଖିଛନ୍ତି ଲଗେ ରହ, ଆଉ ରାମକୃଷ୍ଣ ରାହୁଲ ଲେଖିଛନ୍ତି ସୋ ନାଇସ୍। ଆମେ ଆପଣଙ୍କୁ ଟିକେ ଅନ୍ଧାର ରାସ୍ତା ନେଇକି ଯିବୁ, ଆଉ ଆପଣଙ୍କୁ ଦେଖେଇବୁ ଗୋଟେ ବାହାଘର, ଆଲୌକିକ ବାହାଘର। ସବୁଆଡ଼େ ପୋଲିସ ଅଛନ୍ତି, ଦେଖନ୍ତୁ ଏକଦମ ଶାନ୍ତି ଶୃଙ୍ଖଳା ସହିତ। ଆପଣଙ୍କ ସାର୍ ମୋଟରସାଇକେଲରେ ଯିବା, ପୁଣି ଏଠିକି ପଳେଇ ଆସିବା। ଆମେ ସେଇପର୍ଯ୍ୟନ୍ତ ଚାଲୁ, ଆପଣ ମୋଟରସାଇକେଲ ଚଲାନ୍ତୁ, କଥାବାର୍ତ୍ତା ହେଇଯିବା। ଏଇଠି ଆପଣ ଦେଖନ୍ତୁ, ଇଏ ହେଉଛି ଛକ ଜାଗା, ଏନଗୁହା ଛକ। ସେପଟେ ରହିଲା ଓରିଜିନାଲ ସୁଧୀର ବେହେରା ଲେଖିଛନ୍ତି ଶ୍ୟାମ ବାବୁ ନମସ୍କାର, ନମସ୍କାର ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ବାହାଘରକୁ ନେଇକି ଯାଉଛୁ, ଗୋଟେ ବାହାଘରକୁ ନେଇକି ଯାଉଛୁ, ଯେଉଁ ବାହାଘରରେ ମୁଁ ବି ମୋଟରସାଇକେଲ ଧରିକି ଆସିଛି, ମୋଟରସାଇକେଲଟା ଏଠି ଥୋଇଦେଇଛି। ହଁ ଆମେ ଯିବା ସେ ବାହାଘରକୁ, ଯିବା ବାହାଘର ଭିତରକୁ ଯିବା। ସେ ଆମେ ଆପଣଙ୍କୁ ନେଇକି ଯାଉଛୁ ଗୋଟେ ବାହାଘରକୁ, ବାହାଘର ଗୋଟେ ମୁଁ ଆଜି ଆପଣଙ୍କୁ ଲାଇଭ୍ ଦେଖାଉଛି, ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁନି। ଏଇଟା ଗୋଟେ ଏମିତି ସେମିତି ବାହାଘର ନୁହଁ, ଏ ବାହାଘର ହେଉଛି ଦେବଦେବ ମହାଦେବଙ୍କ ବାହାଘର, ଯିଏକି ବର ବେଶରେ ଆସିବେ। ଆମର ସିଧା ସଳଖ, ଯେମିତି ଆମର ପୁରୀରେ ଭଗବାନ ଜଗନ୍ନାଥଙ୍କର ସବୁ ଯାକ କାଣ୍ଡ ହୁଏ, ତାଙ୍କର କର୍ମ ହୁଏ, ସକାଳୁ ଉଠନ୍ତି, ଦାନ୍ତ ଘଷନ୍ତି, ଗାଧାନ୍ତି, ସେମିତି ଏଠି ଦେବଦେବ ମହାଦେବଙ୍କ ବାହାଘର ହେବ। ଯେଉଁଠି ବାହାଘରରେ ବି କନ୍ୟା ପିତା ପାର୍ବତୀ ରୂପେ ଯାହାକୁ ଗ୍ରହଣ କରିକି ଆଣିଥିବେ ତାଙ୍କୁ ବାହା କରେଇବେ, ଆଉ ତାପରେ ନଗର ପରିକ୍ରମା କରିବେ ବର କନ୍ୟା, ସେଇଟା ହେବ ଯାତ୍ରା। ବର୍ତ୍ତମାନ ଯାତ୍ରାର ଆଜି ବାହାଘର, କାଲି ହେଉଛି ଯାତ୍ରା, ନାଇଁ କି ସାର୍? କାଲି ଯାତ୍ରା, ଆମେ ଆପଣଙ୍କୁ ସମ୍ବଲପୁରର ଫ୍ଲାଇ ଓଭର ଦେଇକିରି ନେଇକି ଯାଉଛୁ କାଲି ବୁଢ଼ାରଜା ଏରିଆକୁ। ବିରାଟଗଡ଼ ଶୋଭାଯାତ୍ରା କାଲି ହେବ, ଯେଉଁଟା ଆପଣ ଟିଭିରେ ଦେଖୁଛନ୍ତି ସେଇଟା କାଲି ହେବ, ଯେଉଁ ନାଚ ଗୀତ ହୁଲସ୍ତୁଲ ହୁଏ, ବାଜା ପର୍ବଣ କାଲି ସକାଳୁ ଆରମ୍ଭ ହେଇଛି, କାଲି ସନ୍ଧ୍ୟାରୁ ଆରମ୍ଭ ହେବ ନାହିଁ। ଆଜି ଆପଣ ଖାଲି ବାହାଘର ଦେଖିବେ। ମୁଁ ଆପଣଙ୍କୁ ଡକ୍ଟର ସୁରେନ୍ଦ୍ର ବିଶ୍ୱାଳ ଲେଖିଛନ୍ତି କଂଗ୍ରାଚୁଲେସନ, ଜାଣିଛନ୍ତି ସାର୍? ଏଇଠି ଦେଖନ୍ତୁ ଡକ୍ଟର ସୁରେନ୍ଦ୍ର ବିଶ୍ୱାଳ, ଆଉ ଫକୀର ବିଶ୍ୱାଳ ଲେଖିଛନ୍ତି ସାର୍ ପୁରା ହିରୋ, ଫକୀର ବିଶ୍ୱାଳ ଗୋଟେ ଆପଣଙ୍କୁ କହୁଛନ୍ତି, ଆପଣ ତ ହିରୋ, ହଁ ଗୋଟେ ଗୀତଟେ ବି ହେଇଯାଉ, ଆଉ ସମ୍ବଲପୁରୀ ଗୀତଟେ ହେଉ ସାର୍। ଆମେ ଚାଲିଛୁ ଡକ୍ଟର ସୁରେନ୍ଦ୍ର ଡୁଗ୍ରି ସର୍ଜରୀ ସ୍ପେଶାଲିଷ୍ଟ, ସମ୍ବଲପୁରର ଜଣେ ଖ୍ୟାତନାମା ଡକ୍ଟର, ଆଉ ମିଷ୍ଟଭାଷୀ ଡକ୍ଟର, ଆପଣ ତାଙ୍କର ଦେଖିଲେ ଜାଣିପାରୁଥିବେ ବହୁତ ଚୁଲବୁଲି, ଆଉ ତାଙ୍କ କଥାବାର୍ତ୍ତା ବ୍ୟବହାର ସବୁ ୟୁନିକ୍। ଆଉ ଆମେ ଯାଉଛୁ ବାହାଘରକୁ, ଦେଖନ୍ତୁ ବାହାଘର ମାନେ ଯାତ୍ରା ରାତି 11 ପାଖାପାଖି ହେଇଗଲାଣି, କିନ୍ତୁ ଭିଡ଼ ଚାଲିଛି, ଆଜି ରାତି ସାରା ଲୋକ ଯିବା ଆସିବା କରିବେ। ଏଇଟା ପ୍ରସେସନ, ବରଯାତ୍ରୀ ପ୍ରସେସନ ଯିବ, ଏଇଟା ପ୍ରସେସନ ପାଇଁ ସବୁ ଲାଗିଛି। ଆମେ ଡାଇରେକ୍ଟ ପୋଲିସ ବି ଅଛନ୍ତି, ଏଠି ସବୁ ବନ୍ଦୋବସ୍ତ ହେଇଛି, ଆଉ ଆପଣଙ୍କୁ ଆମେ ଦେଖାଉଛୁ ଡାଇରେକ୍ଟ ବାହାଘର ଦେଖେଇବୁ ଲାଇଭ, ଗୋଟେ ବାହାଘର ଜାଗା ଯେଉଁଠି କନ୍ୟା ପିତା ଥିବେ ସେଇ ଜାଗାକୁ ନେଇଯିବୁ। ଏଇ ହେଉଛନ୍ତି ଜଗନ୍ନାଥ ମନ୍ଦିର, ଏ ଭିତରଟା ହେଉଛି ଜଗନ୍ନାଥ ମନ୍ଦିର କଲୋନୀ, ଯେଉଁଠିକି ଭିଡ଼ ଦେଖିଲେ ଆପଣ ଜାଣିପାରିବେ କନ୍ୟା ପକ୍ଷରୁ ନିମନ୍ତ୍ରଣ ହୋଇକି ଆସିଥିବା ଲୋକ ବର୍ତ୍ତମାନ ସେଇଠି ଥିବେ, ଭିଡ଼ ପୁରା ବାହାଘର ଭଳି ଆପଣଙ୍କୁ ଲାଗିବ। ତାପରେ ଏସବୁ ଭୋଜି ଫୋଜି ଖାଇକିରି ଆସିଲେଣି, ବୋଧେ ଭୋଜି ହେଉଛି, ସବୁକିଛି ଚାଲିଛି। ଏଇଟା ଗୋଟେ ଏମିତିଆ ଟାଉନ୍ରେ ସାର୍ କେତେଟା ହେଉଥିବ, 10-15 ହେଉଥିବ ଉପରେ ହେଉଥିବ ନାଇଁ? ନା ସେଥିପାଇଁ ଆମର
ପଶ୍ଚିମ ଓଡ଼ିଶାରେ ଚାରି ପାଞ୍ଚଟା ଜାଗାରେ ନା ଚାରି ପାଞ୍ଚଟା ସମ୍ବଲପୁର ଟାଉନରେ ଦଶ ପନ୍ଦରଟା ଜାଗାରେ ଦେଉନୁ ତ ଏ ଦେଖନ୍ତୁ ଆପଣ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି ଆମେ ଏଇଠି ପୁରା ଚାଲିଛି ତାଙ୍କର ଆୟୋଜନ ବାହାଘର ଭୋଜି ଆପଣ ଗୀତ ଶୁଣିଲେ ଜାଣିପାରୁଥିବେ ଇଏ ଗୋଟେ ଅଲଗା ପ୍ରକାର ମାନେ ଯାତ୍ରା ଯେଉଁ ଯାତ୍ରାଟା କି ନିଆରା ଏ ଦେଖନ୍ତୁ ଗାଡ଼ି ଫାଡ଼ି ରଖିକିରି ଭୋଜି ସରିଲାଣି ଆମେ ଆଗକୁ ଯିବା ଆଗ ବାହାଘରଟାକୁ ଯିବା ଭିତରେ ଏ ବଫେ ଫଫେ ସିଷ୍ଟମ୍ ହେଇଛି ଦେଖନ୍ତୁ ଇଏ ହେଉଛି ସମ୍ବଲପୁରର ଗୋଟେ ପସ୍ ଲୋକାଲିଟି ଆଉ ଇଏ ହନୁମାନ ମନ୍ଦିର ଗୋଟେ ଅଛି ଏଠି କିନ୍ତୁ ଏଇଠି ସବୁ ରେସିଡ଼େନ୍ସିଆଲ ଏରିଆ ଏଇଠି କୌଣସି ଗୋଟେ ପରିବାର ଗୋଟେ ଗୋଟେ ପରିବାର ଗୋଟେ ଗୋଟେ ଦମ୍ପତି ପାର୍ବତୀଙ୍କୁ ଝିଅ ରୂପରେ ଆଣନ୍ତି ଆଉ ତାଙ୍କୁ କନ୍ୟା ରୂପରେ ବିଦା କରନ୍ତି ଆମେ ଗୋଟେ ବାହାଘରକୁ ଆଗକୁ ଆଉ ଏଇଠି ଗୋଟେ ବାହାଘର ହେଉଥିଲା ଆମେ ଆଉଛୁ ଆଉ ଗୋଟେ ବାହାଘରକୁ ଯିବୁ ସେ ବାହାଘରର ସାଜସଜ୍ଜା ଦେଖନ୍ତୁ ତାଙ୍କ ଘର ବର୍ତ୍ତମାନ ସଜାସଜି ଚାଲିଛି ଆଗକୁ ଚାଲନ୍ତୁ ସେଇଠି ଗୋଟେ ରଖିଦିଅନ୍ତୁ ସେ ଭିତରକୁ ଯିବା ମୁଁ ଆପଣଙ୍କୁ ଦେଖାଉଛି ଅନକଟ୍ ଅନଏଡ଼ିଟେଡ୍ ଡାଇରେକ୍ଟ ଟେଲିକାଷ୍ଟ ସିଧା ଗୋଟେ ବାହାଘରକୁ ପଳାଇ ଆସିଲୁ ଆମେ ଚାଲନ୍ତୁ ଚାଲନ୍ତୁ ଇଏ ଗୋଟେ ସିଧା ବାହାଘରକୁ ଆମେ ଆସିଛୁ ଏଇଟା ଏମିତି ସେମିତି ବାହାଘର ନୁହଁ ଇଏ ହେଉଛି ଦେବ ବାହାଘର ମହାଦେବଙ୍କ ବାହାଘର ସେ ମହାଦେବଙ୍କ ବାହାଘରକୁ ଆପଣଙ୍କୁ ସ୍ୱାଗତ ମୁଁ ଆପଣଙ୍କୁ ଦେଖାଉଛି ପୁରା ଦେଖନ୍ତୁ ସବୁଆଡ଼େ ଲାଗିଛି ଆଇ ଥିଙ୍କ୍ ଇଟ୍ ଇଜ୍ ଲଭ୍ଲି ମୋମେଣ୍ଟ ଜିତେନ୍ଦ୍ର କୁମାର ଲେଖିଛନ୍ତି କିଏ କାହାକୁ ମ୍ୟାରେଜ୍ କରୁଛି ମୁଁ ଜାଣିପାରୁନି ବ୍ରଦର ଜିତେନ୍ଦ୍ର କୁମାର ଇଏ ହେଉଛନ୍ତି ଦେବଦେବ ମହାଦେବଙ୍କ ବାହାଘର ଆମେ ସେ ବାହାଘରକୁ ଆସିଛୁ ଆପଣଙ୍କୁ ମୁଁ ଦେଖାଉଛି ଏଇଠି ବାହାଘର ହେବ ବର୍ତ୍ତମାନ ଗେଷ୍ଟ ଆସିଗଲେଣି ଥୁରୁ କେଉଁଠି ଅଛନ୍ତି ଥୁରୁ ଭାଇ ନମସ୍କାର ନମସ୍କାର ଆପଣଙ୍କୁ ବର୍ତ୍ତମାନ ଆମେ ଲାଇଭ୍ ଦେଖାଉଛୁ ହଁ କିଛି ଡିଷ୍ଟର୍ବ କରୁନି ତୁମ ଇଏ ଆପଣ ମାନେ ପିତା ହେଇଛନ୍ତି ନା ଆଉ ବାପା ଇଏ ହେଉଛନ୍ତି ଥୁରୁ ଭାଇ ଆମର କେଉଁଠି ହଁ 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 ନାଇଁ ନାଇଁ ଏଇଟା ଲାଇଭ୍ ଆମେ ଦେଖାଉଛୁ ଏଇଠି ବାହାଘରକୁ ସମସ୍ତେ ଗେଷ୍ଟ ଆସିଛନ୍ତି ଚାଲ ଟିକେ ମୋତେ ବୁଲେଇକି ଦେଖେଇବ ମାନସ ଶତପଥି ଲେଖିଛନ୍ତି ସୁପର ଯୋଡ଼ି ଆମର ଏଇଟା ବାହାଘର ହେବ ବେଦି ହେବ ଆଉ ବାପା କୁଆଡ଼େ ଗଲେ ମୁଁ ଏଇଠି ଦେଖୁଛି ଏଇଟା ଗୋଟେ ବାହାଘର ହେଉଛି ଦେବଦେବ ମହାଦେବଙ୍କ ବାହାଘର ନମସ୍କାର ଆଉ ଆପଣଙ୍କୁ ଏଇଟା ଲାଇଭ୍ ଦେଖୁଛୁ ଆମେ ଏଇଟା ଆମର ନିଜ ନେଟୱାର୍କରେ ଆଉ ମୁଁ ବର୍ତ୍ତମାନ ଜଣାଇବାକୁ ଚାହୁଁଛି ଇଏ ହେଉଛି ଆମର ଦେବଦେବ ମହାଦେବଙ୍କ ବାହାଘର ହଁ ନମସ୍କାର ଆପଣଙ୍କୁ ଟିକେ ଅତିଶୟ ମାତ୍ରାରେ ଆମେ ଦୁଃଖିତ ବର୍ତ୍ତମାନ ନେଟ୍ କଟିଯାଇଥିଲା ଏଇଠି ମୁଁ ଆପଣଙ୍କୁ ଦେଖୁଛି ଇଏ ଯେଉଁ ବାହାଘର ହେଉଛି ଇଏ ଦେବଦେବ ମହାଦେବଙ୍କ ବାହାଘର ହେଉଛି ନେଟ୍ କଟିଯାଇଥିଲା ହେତୁ ଆମେ ନମସ୍କାର ନମସ୍କାର ଆପଣ ବର୍ତ୍ତମାନ ଲାଇଭ୍ରେ ଅଛନ୍ତି ଆଉ ଏ ବାହାଘରକୁ ଆସିଛନ୍ତି ନାଇଁ ଦେବଦେବ ମହାଦେବଙ୍କ ବାହାଘରକୁ ଆସିଛନ୍ତି ଭାଇ ଆସନ୍ତୁ ତ କ'ଣ କେମିତି ଲାଗୁଛି ଆପଣଙ୍କ ଅଭିଜ୍ଞତା କେମିତି ଲାଗୁଛି କ'ଣ କେମିତି ବାହାଘର ହୁଏ କୁହନ୍ତୁ ଟିକେ ମୁଁ ଆପଣଙ୍କୁ ଦେଖୁଛି ଭିତରକୁ ଗଲେ ନେଟ୍ କଟିଯାଉଛି ତ ଆମେ ଥୁରୁ ବାବୁ ଭାଇ ଆସନ୍ତୁ ଟିକେ ଏପଟୁ କାରଣ ଭିତରକୁ ଗଲେ ନେଟ୍ କଟିଯାଉଛି ଆଉ ଆପଣ ଏ ବାହାଘର ବାବଦରେ ଟିକେ କୁହନ୍ତୁ ଦେବଦେବ ମହାଦେବଙ୍କ ବାହାଘର ଆମର ସମ୍ବଲପୁରର ଗୋଟେ ସବୁଠୁ ବଡ଼ ପର୍ବ ଶୀତଳ ଷଷ୍ଠୀ ଯାତ୍ରା ସେଥିରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ପାଳନ ହୁଏ ଆଉ ବହୁତ ଖୁସି ଲାଗେ ଆମେ କନ୍ୟା ଦାନ ଦେଉଛୁ ଏବେ ଆମେ କନ୍ୟାପଟର ତାହେଲେ ଆପଣ ପାର୍ବତୀ ଆପଣଙ୍କର ଭଉଣୀ ହେଲେ ମୋର ନାଇଁ ଆପଣ ବାପା ଯେହେତୁ ଦଉଛନ୍ତି ଦାନ ଦଉଛନ୍ତି ଆପଣଙ୍କର ଭଉଣୀ ହେଲେ ଆଜ୍ଞା ଆଉ ଶିବ ମହାପ୍ରଭୁ ଆପଣଙ୍କର ଜ୍ୱଇଁ ହେଲେ ଆଜ୍ଞା ଭିଣେଇ ହେଲେ ନାଇଁ କି ତ ଆପଣ ଗୋଟେ ନାଇଁ ସତ କଥା କହିବାକୁ ଗଲେ ଏଇଟା ଗୋଟେ ଆଲୌକିକ ଅନୁଭୂତି ହଉଛି କି ନାଇଁ ବହୁତ ବହୁତ ମନରେ ବହୁତ ଖୁସି ଆଉ ମାଆଙ୍କୁ ଭଉଣୀ ହିସାବରେ ପାଇକି ବହୁତ ସୌଭାଗ୍ୟ ଅନୁଭୂତି ହଉଛି ତାହେଲେ ଜୀବନ ଗୋଟେ ଅନ୍ୟ ପ୍ରକାର ଅନୁଭୂତି ହଉଛି ସେଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁନି ମୁଁ ଆପଣଙ୍କୁ କହୁଛି ଏଠି ଗୋଟେ ସିଧା କଥା କହୁଛି ଇଏ ହଉଛି ଗୋଟେ ବାହାଘର ଯୋଉ ବାହାଘରକୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଛି ଆବାଳ ବୃଦ୍ଧ ବନ୍ଧୁତା ସହରର ଆଉ ଓଡ଼ିଶାର ସମସ୍ତ ଅଧିବାସୀଙ୍କୁ ଏଇ ବାହାଘରକୁ ନିମନ୍ତ୍ରଣ ଅଛି ଏଠି ଭୋଜି ବି ଦିଆହେଉଛି ଭୋଜି ପାଇଁ ମଣ୍ଡପ ଅଲଗା ଜାଗାରେ ତିଆରି କରିଛନ୍ତି ହଁ କଲ୍ୟାଣ ମଣ୍ଡପ ଗୋଟେ ପୁରା ରୀତିମତ ବାହାଘର ଯେମିତିଆ ଭୋଜି ଦିଆହୁଏ ସେମିତିଆ ଭୋଜି ଦିଆହେଉଛି ସାତ୍ତ୍ୱିକ ପରିବେଶ ଭିତରେ ଆଉ ଏଠି ବାହାଘର ହେବ ଆଜି ରାତିରେ ବାହାଘର ହେବ ଲଗ୍ନ କେତେବେଳେ ଅଛି ଲଗ୍ନ 2:45 2:45 ସବୁଆଡ଼େ ଯେଉଁ ଯେତିକି କରୁଛନ୍ତି ସମସ୍ତେ ସେଇ 2:45 ହଁ ଯଦି ହେବ ସମ୍ଭବ ମୁଁ ବାହାଘର ସମୟରେ ବି ଆସିବି ଆପଣଙ୍କୁ ଲାଇଭ୍ ଦେଖେଇବି ବାହାଘର କେମିତି ହେଉଛି ଆଉ କାଲି ପ୍ରସେସନ୍ ହେବ କନ୍ୟା ଏଠୁ ବିଦା ହେଇକି ଗଲା ପରେ
ବରକନ୍ୟା ଦୁଇ ଜଣ ସାଉଣ୍ଡରେ ବୁଲିବେ ଆଉ ପ୍ରସେସନ୍ ହେବ। ମୁଁ ଆପଣଙ୍କୁ ୱାର୍ଲଡ ଫେମସ୍ ଦେବ ଦଳଙ୍କ ମ୍ୟାରେଜ୍ ପାର୍ଟି ନମସ୍କାର ଆଉ ଥରେ ଭିଡ଼ିଓ କରିବାକୁ ପଡ଼ିଲା କାହିଁକିନା ଆର ଭିଡ଼ିଓଟା ଆମର ଡିସ୍କନେକ୍ଟ ହୋଇଗଲା। ମୁଁ ଆପଣଙ୍କୁ ସେହି ବାହାଘର ଜାଗାରୁ ଦେଖାଉଛି ବାହାଘର କେମିତି ହେଉଛି। ଆଉ ଇଏ ହେଉଛି ଦେବ ଦେବ ମହାଦେବଙ୍କ ବାହାଘର ଆଉ ଏଇଠି ପୁରା ଯେମିତି ବାହାଘର ହୁଏ ସେଇ ଟାଇପ୍ର ବାହାଘର ହିଁ ହେବ ଏଠି ପାର୍ବତୀଙ୍କ ସହିତ ଶିବଙ୍କର ମହାଦେବଙ୍କର। ଏଠି କନ୍ୟା ପିତା ହେଇ ଜଣେ ବସିବେ ବର ପିତା ବି ଆସିଗଲେଣି ଆଉ ଏ ବାହାଘର ପରିବେଶ ଏଇଟା ହେଉଛି ସେଇ ଟାଇପ୍ର ପରିବେଶ। ଇଏ ହେଉଛି ଶୀତଳଷଷ୍ଠୀର ବାହାଘର ପରିବେଶ। ମୁଁ ଆପଣଙ୍କୁ ଏଠି ପୁରା ବେଦି ହେବ ଆଉ ସମସ୍ତେ ବସିବେ ଏ ପୁରା ବାହାଘରର ପରିବେଶ ଅଛି ଏଇଟା ପୁରା ଆପଣ ଦେଖିଲେ ଜାଣିପାରିବେ। ଆଗର ଭିଡ଼ିଓଟା କଟି ଯାଇଥିଲା ଯୋଗୁଁ ଇଏ ହେଉଛି ପାର୍ବତୀ ଆସିକି ଅଛନ୍ତି ଆଉ ଇଏ ବାହାଘରରେ ସାକ୍ଷୀ ରହିବା ପାଇଁ ସବୁ ଗେଷ୍ଟ ଆସିକି ପହଞ୍ଚିଗଲେଣି ଆଉ ଇଏ ପୁରା ଏକ ସାଧାରଣ ବାହାଘର ଭଳି ଆପଣଙ୍କୁ ଲାଗିପାରେ। ଇଏ କିନ୍ତୁ ହେଉଛି ଦେବଦେବ ମହାଦେବଙ୍କ ବାହାଘର ଆଉ ଇଏ ହେଉଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର କିଛି ଅଂଶ ଯେଉଁଟାକି ଏମିତି ବିଭିନ୍ନ ପରିବାର ପାର୍ବତୀଙ୍କୁ ନିଜର କନ୍ୟା ରୂପରେ ଆଣି ତାଙ୍କୁ ବାହାଘର କରାନ୍ତି ତାପରେ ତାଙ୍କୁ ବିଦା କରନ୍ତି ତାପରେ ଯେଉଁ ପ୍ରସେସନ୍ ହୁଏ ସେଇ ପ୍ରସେସନ୍ର ଗୋଟେ ଅଂଶ ହେଉଛି ଶୀତଳଷଷ୍ଠୀ ଯାତ୍ରା। ମୁଁ ଆପଣଙ୍କୁ ଏକ ଝଲକ ଦେଖିଲି ଆର ଆପଣ ଦେଖନ୍ତୁ ଇଏ ହେଉଛି ବାହାଘର ଶୀତଳଷଷ୍ଠୀ ଯାତ୍ରାର। ଇଏ ହେଉଛନ୍ତି ଜଣେ କନ୍ୟା ପିତାଙ୍କର ଘର ସେ ଘରକୁ ଆମେ ଆସିଥିଲୁ ଆଉ ସେ ଜାଗାରେ ଅଟକି ଯାଇଥିଲା ସାର୍ ସେ ଲାଇଟ୍ଟା କଟି ଯାଇଥିଲା ସାର୍ ଆପଣ ଦେଖୁଥିଲେ ହଁ ତ ଆମେ ସାର୍ ଚାଲନ୍ତୁ ଯିବା ଆମେ ସେ ଛକ ପର୍ଯ୍ୟନ୍ତ ଯିବା। ଏଇଟା ହେଉଛି ଗୋଟେ ଭିଡ଼ିଓ ଦେଖୁଛନ୍ତି ଆପଣ ନାଇଁ ଆମର କାହିଁକିନା ଏଇଟା ମୁଁ ଏଇଟା ଏଇ ଭିଡ଼ିଓଟା ସେକେଣ୍ଡ ଟାଇମ୍ ଆରମ୍ଭ କଲି ଆମେ ଚାଲନ୍ତୁ ଯିବା ସେ ପର୍ଯ୍ୟନ୍ତ ଯିବା ସେ ଯେଉଁ ଜାଗାରେ ଆମେ ଗାଡ଼ି ରଖିଛୁ ଆମେ ଗୋଟେ ଝଲକ ଦେଇଦେଲୁ ଆପଣଙ୍କୁ ବାହାଘର କେମିତି ହେଉଛି ଦେଖେଇବା ପାଇଁ ଆଉ ତାପରେ ଆମେ ଆପଣଙ୍କୁ ରାତିରେ ଯଦି ହେବ ବାହାଘର ସମୟରେ ଲାଇଭ୍ ଦେଖେଇବାକୁ ଚେଷ୍ଟା କରିବ। ଇଏ ହେଉଛି ଏକ ନିଆରା ପରମ୍ପରା ଯେଉଁ ପରମ୍ପରା କି ସମ୍ବଲପୁରରେ ରାତି 2:45 ଅଛି ବାହାଘର ସମୟ। ଆଉ ମୋ ସହିତ ଅଛନ୍ତି ଡକ୍ଟର ସୁରେନ୍ଦ୍ର କୁମାର ଡୁଙ୍ଗୁରି ସର୍ଜରୀ ସ୍ପେଶାଲିଷ୍ଟ ସମ୍ବଲପୁର। ସମ୍ବଲପୁର ନା ଝାରସୁଗୁଡ଼ା ସାର୍? ଓହୋ, ଏବେ ଝାରସୁଗୁଡ଼ାରେ ଅଛନ୍ତି। ଆଜି ଯାତ୍ରା ପାଇଁ ପଳେଇ ଆସିଛନ୍ତି ରାତିରେ ନା କ'ଣ? ଏ ଦେଖନ୍ତୁ ଇଏ ଡାକ୍ତର ବି ଜଣେ ପଳେଇ ଆସିଛନ୍ତି ଏଠୁ 40-50 କିଲୋମିଟର ଦୂରରୁ ଯାତ୍ରାକୁ ଉପଭୋଗ କରିବା କାଲି ସକାଳୁ ପୁଣି ପଳେଇବେ ନାଇଁ। ଯାହା ହଉ ଆପଣଙ୍କ ସହିତ ଭେଟ ହେଇଗଲା ଆଉ ଆମେ କାର୍ଯ୍ୟକ୍ରମ ବି ମେଡ଼ିକାଲ କାର୍ଯ୍ୟକ୍ରମ ବି ଆରମ୍ଭ କରୁଛୁ। ଦେଖନ୍ତୁ ବରଯାତ୍ରୀ ଆମର ସିକ୍ୟୁରିଟି ଫିକ୍ୟୁରିଟି ଗାର୍ଡ଼ ଏଇଠି ଆଉ ଗୋଟେ ବାହାଘର ହେଉଛି ବିଭିନ୍ନ ପଡ଼ାରେ ଥିବା ଯେଉଁ ଶିବଙ୍କର ମନ୍ଦିର ଅଛି ସେଇ ମନ୍ଦିରର ବର ଆସିବେ ଆଉ ତାଙ୍କର ଯେଉଁ ପାର୍ବତୀ ଅଛନ୍ତି ତାଙ୍କୁ କନ୍ୟା ରୂପରେ ବରଣ କରିକିରି ବିଭିନ୍ନ ଫ୍ୟାମିଲି ଆଣିବେ ଘରକୁ ସେଇଠି ବାହାଘର ହେବ। ତାପରେ ଯେଉଁ ପ୍ରସେସନ୍ ହେବ ସେ ପ୍ରସେସନ୍ର ଅଂଶ ହେବ ଶୀତଳଷଷ୍ଠୀ ଯାତ୍ରା ଯେଉଁଟାକି ଆପଣ ଦେଖନ୍ତି ନାଚ ଗୀତ ଧୁମ୍ ମୌଜ ମଜଲିସ୍ ପୁରା ବାହାଘର ଯେମିତି ପ୍ରସେସନ୍ ଚାଲେ ସେଇ ଟାଇପ୍ର ପ୍ରସେସନ୍। ଇଏ ହେଉଛି ଜଗନ୍ନାଥ ମନ୍ଦିର